ଅଲଗି ଯାଅ। ଗରମ ଭାତ ଚିକେନ ଝୋଳ ତା ସହିତ ଆମର ପିଆଜ ଷ୍ଟାର୍ଟ କରିବା ଚ୍ୟାଲେଞ୍ଜ କରିବା। ହଁ ଦେ ଏମିତିରେ ଖାଇବା। ଭାତଟା ଆମର ଆଗରେ ରୋଷେଇ ହେଇଥିଲା ଯାହାକି ଥଣ୍ଡା ହେଇଯାଇଛି, ତରକାରୀଟା ହେଲା ଗରମ ଅଛି।
¿Está la pieza? Sí, está la pieza. Con la pieza. ମୋର ସରି ଯାଇଥିଲା, ହେଲେ ଗୁଡୁ ମାନଙ୍କର ସରି ନଥିଲା, ସେଥିପାଇଁ ମୁଁ ଆହୁରି ନେଇକି ଆସିଲି। ଆମେ ବି ମୋର ସରି ଯାଇଥିଲା ଆଗୁଆ, ହେଲେ ଗୁଡୁ ସରିଥିଲାନି, ସେଥିପାଇଁ ମୁଁ ଆଉ ଦୁଇଟା ନେଇ ଆସିଲି। ଭାତ ଭଲ ସଫା ହେଲା।